ଏଇଟା ହେଉଛି ପଟିଆ ରେଲୱେ ଷ୍ଟେସନ। ଆମର କିଛି ଘରେ କାମ ଥିବାରୁ ଆମେ ଗାଁକୁ ସକାଳୁ ସକାଳୁ ବାହାରି ଯାଇଥିଲୁ। ଆଉ ଏଇଟା ହେଉଛି କୁଆଖାଇ ସେତୁର ତଳ ଭାଗଟା, ଆଉ ଯାହାକି ଆମେ ଘରକୁ ଗଲାବେଳେ ଏଇଠାରେ ଖାଇକି ଯାଉ। ଏଇଟା ହେଉଛି କୁଆଖାଇ ସେତୁ। ତ ତାପରେ ଆସିଗଲା ମଞ୍ଚେଶ୍ୱର, ଆମର କଟକ ଯିବା ରୋଡ଼। ଏଇଟା ହେଉଛି କୁଆଖାଇର ବ୍ରିଜଟା। ଆଉ ନଈରେ ତ ପାଣି କମ୍ ଅଛି, ମାଛ ଧରା ହେଉଛି। ତ ସେଠୁ ଆମେ ଚାଲିଲୁ। ଏଇଟା ହେଉଛି ହଂସପାଳ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳେ ଆମ ଗାଁକୁ ଯିବାକୁ ରୋଡ଼। ତ ସେ ତଳେ ଗଲା ପରେ ଲେଖା ହେଇଛି ମୋ ଗାଁ ହଂସପାଳ। ସେଇଠୁ ବାଁ ହାତି ଆମେ ଚାଲିଲୁ ଆମ ଗାଁକୁ। ତାପରେ ଆସିଗଲା ବାଲିଅନ୍ତାର ଏଇଟା ହାଟ ସାଇଡ଼୍ଟା। ଆମେ ବାଲିଅନ୍ତାର ବାଁ ପଟରେ ଚାଲିଲୁ। ତ ଏଇଟା ଜୟଦେବ ପୀଠ ଗଲା ଯେଉଁ। ତାପରେ ଏପଟେ ଆସିଲାଠୁ ଆମ ଗାଁ ସାଇଡ଼୍କି ଯିବା ରୋଡ଼ଟା। ଏଇଟା ହେଉଛି ବାଗଲପୁର ସିଧା ରୋଡ଼ଟା ହେଉଛି ଅଡ଼ଶପୁର। ଆଉ ବାଁ ହାତି କଟିଗଲେ ଆମ 22 ମୌଜାକୁ ରାସ୍ତା। ଏଇଟା ହେଉଛି ଆମର କୁଳଶ୍ରୀ ବ୍ରିଜ୍ ଏଇଟା। ତାପରେ କୁଳଶ୍ରୀ ବ୍ରିଜ୍ ଗଲା ପରେ ଆସିଗଲା ତୁଣ୍ଡା ରହମ୍ବା ବ୍ରିଜ୍। ଏଇଟା ହେଉଛି ରହମ୍ବାର ବ୍ରିଜ୍। ତାପରେ ଆସିଗଲା ଆମ ଗାଁ। ତ ଏଇଟା ଆମ ଗାଁ ରୋଡ଼। ତାପରେ ମୁଁ ଘରକୁ ଗଲା ପରେ ଏଇଠି ବାବାଙ୍କର କିଛି ବାସନ ପଡ଼ିଥିଲା, ଧୁଆଧୁଇ କରିଦେଲି। ତ ଏଠି ପାଣି ଆମର ପାଇପ୍ରେ ଆସିବେ, ଆମର ମଟର ଲଗା ହେଲା ଆସେ। ମୁଁ ପାଇପ୍ ମୋଡ଼ି ଦେଇକିନା ଧୁଆଧୁଇ କରୁଥିଲି। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ବାପା, ପୁଅ, ମୁଁ, ସିଏ ସମସ୍ତେ ଏଠି ବସି ଖାଇଲୁ। ତ ଖାଇବାରେ ଥିଲା ଭାତ, ଡାଲି, ଛତୁ ତରକାରୀ, କୋବି ଆଳୁ କଷା ଆଉ ପାମ୍ପଡ଼। ଏଠି ସମସ୍ତେ ବସିକିରି ଆମେ ଖାଇଦେଲୁ। ଖାଇସାରିଲା ପରେ ବାପାଙ୍କର ମୋର ଗଲୁ ବାରିପଟେ। ବାପା ଶାଗ, ପୋଇ, କଖାରୁ ଡଙ୍କ ସବୁ ଲଗେଇଥିଲେ। ତ ଗଲୁ ତୋଳିବା ପାଇଁ। ବାପାର ମୋର ଶାଗ ତୋଳିଲା ଭିତରେ ଗୁଗୁ ପଚାଉଥିଲା ଛାତ ଉପରେ ସେ କ'ଣ ବାଡ଼ଉଛନ୍ତି। ମୁଁ କହିଲି ବିରି ବାଡ଼ଉଛନ୍ତି, ଯେତେ ଏବେ ବିରି ଅମଳ ଟାଇମ୍, ତ ବିରି ବାଡ଼ଉଛନ୍ତି। ତାପରେ ବାପାର ମୋର ଶାଗ ଟିକେ ତୋଳିଲୁ। ଶାଗ ତୋଳିକିରି ବାପା ଦେଖାଉଥିଲେ କଖାରୁ ସାର କ'ଣ ଦେଇନାହାନ୍ତି। ଦେଖୁଛୁ ଏ ମାଟିରେ ସାର ନଦେଲେ ବି କେତେ ସୁନ୍ଦର ଭାବରେ ଫସଲ ଗୁଡ଼ା ହେଉଛି। ତାପରେ ଆସିକିରି ଆଉ ଲୁଗାପଟା